ବାଇଆ କରିଦେବି ବାଇଆ କରିଦେବି। କଣ କରିବ? ହଁ କଣ କରିବ ତମେ? ମର୍ଡର କରିବ? ଧର୍ଷଣ କରିବ ମତେ? କର। ହେଲେ ମୁଁ କହିବି ତମେ ପୁରୁଷ ନୁହଁ, ତମେ ଗୋଟେ କାପୁରୁଷ। ତମେ ମଣିଷ ନୁହଁ, ତମେ ଗୋଟେ ରାକ୍ଷସ। ସଞ୍ଜୟ ମାନସିଂ, ନାରୀର ଇଜ୍ଜତ ହଉଛି ତା ପାଇଁ ଅମୂଲ୍ୟ ସମ୍ପଦ। ଆରେ 15 ଲକ୍ଷ ଟଙ୍କା ତ ଛାଡ଼, 15 କୋଟି ବି ତା ପାଇଁ ତୁଚ୍ଛ। ଏଇ କଥାଟା ଯଦି ବୁଝି ନ ପାରୁଛ, ତାହେଲେ ଘରେ ଯାଇ ତମ ମାଆକୁ ପଚାରି ବୁଝି ନିଅ। ଶାଳୀର ଏତେ ଦମ, ଏତେ ସାହସ, 15 ଲକ୍ଷର ସାହାଯ୍ୟକୁ ପାଦରେ ଆଣି ଦେଇ ଚାଲିଗଲ। ତୁ ବି ମନରେ କାମରି ଦାସ। ଏ ସଞ୍ଜୟ ମାନସିଂ ତୋତେ କେବେ ଖୋଲା ଆକାଶରେ ଉଡ଼ିବାକୁ ଦବ? ସାରା ଜୀବନ ତା ଜାଲ ଭିତରେ